ଜୟ ଜଗନ୍ନାଥ। ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଏବେ ଏବେ ଆସିଲା ବଡ଼ ଖବର, ଯାହାକି ଯଦି ଆପଣ ହ୍ୱାଟ୍ସଆପ୍ରେ ଏଭଳି କାହାକୁ ମ୍ୟାସେଜ୍ ସେଣ୍ଡ କରୁଛନ୍ତି, ଆଉ ଯଦି ଆପଣଙ୍କ ମ୍ୟାସେଜ୍ ରେଡ଼୍ ଟିକ୍ ଆସିଗଲା ଏଇଭଳି ଭାବରେ, ତାହେଲେ ଆପଣଙ୍କୁ ହୋଇପାରେ ଜେଲ୍। କ'ଣ ରହିଛି ଅପଡ଼େଟ୍ଟି? ହ୍ୱାଟ୍ସଆପ୍ରେ କେଉଁଭଳି ମ୍ୟାସେଜ୍ କଲେ ଆପଣଙ୍କୁ ହୋଇପାରେ ଜେଲ୍, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି। କିନ୍ତୁ ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗୁଛି, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ, ଚ୍ୟାନେଲ୍କୁ ନୂଆ ଆସିଥିଲେ ଏବେ ଏହି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ରେ ନିହାତି ଭାବରେ ସିଲେକ୍ଟ କରିଦେବେ। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବେ ଜାଣିଥିବେ, ଆପଣ ବି ହ୍ୱାଟ୍ସଆପ୍ ଚଲାଉଛନ୍ତି, ମୁଁ ବି ହ୍ୱାଟ୍ସଆପ୍ ଚଲାଉଛି। ହ୍ୱାଟ୍ସଆପ୍ରେ ଆଜିକା ଡେଟ୍ରେ ବହୁତ ସାରା ଫେକ୍ ମେସେଜ୍ ଆସୁଛି। ଏହି କରୋନା ପାଇଁ ବି ଆପଣ ପାଖକୁ ବହୁତ ସାରା ଫେକ୍ ନ୍ୟୁଜ୍ ଆସୁଥିବ। ଏଭଳି ଭାବରେ ଜିଓର ରିଚାର୍ଜ ଆପଣଙ୍କୁ ମାଗଣାରେ ମିଳିଯିବ, ଏୟାରଟେଲ୍ର ରିଚାର୍ଜ ଆପଣଙ୍କୁ ମାଗଣାରେ ମିଳିଯିବ, ଏହି ମେସେଜ୍କୁ ଏଠିକି ଫରୱାର୍ଡ଼ କରିଦିଅନ୍ତୁ, ସେ ମେସେଜ୍କୁ ସେଠିକି ଫରୱାର୍ଡ଼ କରିଦିଅନ୍ତୁ, ଏଭଳି ଭାବରେ ଫେକ୍ ମେସେଜ୍ ଆପଣଙ୍କ ପାଖକୁ ବହୁତ ସାରା ପହଞ୍ଚୁଥିବ। କିନ୍ତୁ ଏବେ ଏବେ ବହୁତ ସାରା ଜାଗାରେ ଏବେ ଗୋଟେ ମେସେଜ୍ ଭାଇରାଲ୍ ହୋଇ ଚାଲିଛି, ଯଦି ଆପଣ ଏଇଭଳି ଭାବରେ କାହାକୁ ଫେକ୍ ମେସେଜ୍ କରୁଛନ୍ତି ଆଉ ଆପଣଙ୍କ ମେସେଜ୍ରେ ଯଦି ରେଡ଼୍ ଟିକ୍ ଲାଗିଗଲା, ଆପଣ ଯଦି ହ୍ୱାଟ୍ସଆପ୍ରେ ଆଗରୁ 2 ଟିକ୍ ଆସୁଥିଲା, ଯଦି ଆପଣ ଜଣଙ୍କୁ ମେସେଜ୍ ସେଣ୍ଡ କରିଛନ୍ତି, ତାହେଲେ ହ୍ୱାଇଟ୍ ଟିକ୍ ହେଇକି ସିମ୍ପୁଲ୍ ରହିବ। ତାର ଯଦି ନେଟ୍ ଅନ୍ ଥିବ, ତାହେଲେ 2 ଟିକ୍ ହେବ, ଆଉ ସିଏ ଆପଣଙ୍କ ମେସେଜ୍କୁ ଦେଖି ସାରିଲା ପରେ ବ୍ଲୁ ଟିକ୍ 2 ଯାକ ହୋଇଯିବ। ଏହିଭଳି ଭାବରେ ଏବେ ଅପଡ଼େଟ୍ ଆସିଛି, ଆପଣଙ୍କର ଆଉ ଗୋଟେ ଟିକ୍ ଆସିବ, ରେଡ଼୍ ଟିକ୍ ଆସିବ, ତା ମାନେ ଆପଣଙ୍କ ମେସେଜ୍କୁ ଗଭର୍ଣ୍ଣମେଣ୍ଟ ତା ସର୍ଭର୍ରେ ପଢ଼ି ଦେଇଛି, ଯାହାଫଳରେ କି ଆପଣଙ୍କୁ ଏବେ ଜେଲ୍ ହୋଇପାରେ ଯଦି ଆପଣଙ୍କ ମେସେଜ୍ରେ ରେଡ଼୍ ଟିକ୍ ଆସିଛି। କିନ୍ତୁ ଏଭଳି ନ୍ୟୁଜ୍ ପୁରା ଫେକ୍, କୌଣସି ରେଡ଼୍ ଟିକ୍ ଏପର୍ଯ୍ୟନ୍ତ ଆଣି ହ୍ୱାଟ୍ସଆପ୍ରେ ଆସିବ ବୋଲି ଅଫିସିଆଲି କିଛି ଅପଡ଼େଟ୍ ଆସିନି। ଏଭଳି ଭାବରେ ବହୁତ ସାରା ମେସେଜ୍ ଭାଇରାଲ୍ ହୋଇ ଚାଲିଛି, ଯଦି ଆପଣ ମେସେଜ୍ରେ ରେଡ଼୍ ଟିକ୍ ଆସିଯାଉଛି, ତାହେଲେ ଆପଣଙ୍କୁ ହୋଇପାରେ ଜେଲ୍। ଏଭଳି କୌଣସି ବି ଅଫିସିଆଲ୍ ନ୍ୟୁଜ୍ ଆସିନି, ଗଭର୍ଣ୍ଣମେଣ୍ଟ ନିଜେ ବି ଜଣେଇଛି ଏଭଳି ପୁରା ସମ୍ପୂର୍ଣ୍ଣ ଫେକ୍ ନ୍ୟୁଜ୍। କିନ୍ତୁ ଗଭର୍ଣ୍ଣମେଣ୍ଟ ବି ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରି କହିଛି ଯେ କୌଣସି ଲୋକଙ୍କ ପାଖକୁ କୌଣସି ଫେକ୍ ମେସେଜ୍କୁ ସେୟାର୍ କରନ୍ତୁ ନାହିଁ। ଆପଣ ଯେହେତୁ ଏଇଭଳି ଭାବରେ ଫେକ୍ ମେସେଜ୍ ଆଡ଼େ ସାଡ଼େ ସେୟାର୍ କରୁଛନ୍ତି, ସେଥିପାଇଁ ଏମିତି ବି ଆଉ ଗୋଟେ ଫେକ୍ ମେସେଜ୍ ଆସିଛି, ଆପଣଙ୍କ ରେଡ଼୍ ଟିକ୍ ଲାଗିଯିବ, ଆପଣଙ୍କୁ ଜେଲ୍ ହୋଇଯିବ। ସେଥିପାଇଁ ଦୟାକରି ଆପଣ ବି କାହାକୁ କୌଣସି ଫେକ୍ ମେସେଜ୍କୁ ସେଣ୍ଡ କରନ୍ତୁନି।